ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏଠାରେ ଆପଣ ଜାଣିପାରିବେ ମଜାଦାର ଓ ଶିକ୍ଷାମୂଳକ ପ୍ରଶ୍ନଙ୍କ ଉତ୍ତର। ଚାଲନ୍ତୁ ଆରମ୍ଭ କରିବା। ଏସିଆ ମହାଦେଶରେ କେତୋଟି ଦେଶ ଅଛି? ଅପସନ୍ ଏ 45, ଅପସନ୍ ବି 48, ଅପସନ୍ ସି 50, ଅପସନ୍ ଡି 52। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 48। ଏସିଆ ମହାଦେଶରେ 48ଟି ଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? Option A Ganga, option B Brahmaputra, option C Narmada, option D Krishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା। ଗଙ୍ଗା ହେଉଛି ଭାରତର ଲମ୍ବା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ଅପସନ୍ ଏ ଆଣ୍ଡାମାନ ଓ ନିକୋବର, option B Lakshadweep, option C Sikkim, option D Tamil Nadu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଣ୍ଡାମାନ ଓ ନିକୋବର। ଭାରତର ସବୁଠାରୁ ବଡ଼ ଦ୍ୱୀପର ନାମ ହେଉଛି ଆଣ୍ଡାମାନ ଓ ନିକୋବର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କହନ୍ତି? Option A Krishna, option B Godavari, option C Kaveri, option D Tungabhadra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଦାବରୀ। ଭାରତର ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ପୃଥିବୀକୁ ବୃତ୍ତାକାର ବୋଲି କିଏ କହିଥିଲେ? Option A Galileo, option B Aristotle, option C Copernicus, option D Plato. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆରିଷ୍ଟୋଟଲ। ଆରିଷ୍ଟୋଟଲ ପ୍ରଥମେ ପୃଥିବୀକୁ ବୃତ୍ତାକାର ବୋଲି କହିଥିଲେ।